କିଛି ଲୋକ ଯେତେ ଦୁଃଖରେ ଥିଲେ ବି ହସିଥାନ୍ତି, କାରଣ ସେ ଜାଣିଥାଏ ତାର ଦୁଃଖ ବୁଝିବା ପାଇଁ କେହି ବି ନାହାନ୍ତି। ନିଜର ଦୁଃଖକୁ କେବେ କାହା ଆଗରେ ପ୍ରକାଶ କର ନାହିଁ। ଯାହାକୁ ନିଜର ଭାବି ତମ ଦୁଃଖ କହିବ, ସେ ହିଁ ତୁମର ଆଗେ ଫାଇଦା ଉଠେଇବ, କାରଣ ସିଏ ହିଁ ଜାଣିଥାଏ ତୁମର ଦୁର୍ବଳତା କୋଉଠି। ଜୀବନରେ ଦୁର୍ବଘାସ ହେବାକୁ ଚେଷ୍ଟା କର। ହୁଏତ ମଣିଷ ରାସ୍ତାରେ ଗଲାବେଳେ ତାପରେ ଚାଲି ପଳାଏ, ଖରାରେ ଦୁର୍ବଘାସ ଶୁଖିଯାଏ, ବିଲରେ କ୍ଷେତରେ ଲଙ୍ଗଳ ବାଜି ଉପୁରି ଯାଏ, ହେଲେ ବି ସାମାନ୍ୟ ବର୍ଷା ପାଣିରେ ସେ ସତେଜ ହେଇଯାଏ। ସେଥିଲାଗି ତ ସେ ସବୁବେଳେ ଭଗବାନଙ୍କ କାମରେ ଲାଗେ। ସବୁ ପୂଜା କାମରେ ସେଇ ଦୁର୍ବଘାସ ଆଗେ ଖୋଜା ପଡ଼େ। ଭଗବାନ ସେଥିଲାଗି ସହିବା ଲୋକକୁ ଅଧିକା କଷ୍ଟ ଦିଅନ୍ତି। ଜୀବନରେ ସହିବା ଶିଖ, ଭଗବାନ ତୁମ ପାଖରେ ରହିବେ।